ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ଗୋଟିଏ ନୂତନ ଭିଡ଼ିଓ ସହ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରୀ ଟକିଜ୍କୁ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଅନୁରୋଧ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓର ଫାଷ୍ଟ କ୍ଲିପ୍ରୁ ଆପଣମାନେ ଜାଣିସାରିବେଣି ଭିଡ଼ିଓଟି କେଉଁଠିକାର। ଆଜ୍ଞା ହଁ, ଭିଡ଼ିଓଟି ପ୍ରୟାଗରାଜର। ଆପଣମାନେ ଭାବୁଥିବେ, ଏବେ କାହିଁକି ମୁଁ ଅପଲୋଡ଼ କରୁଛି, ମହାକୁମ୍ଭ ତ ସରିଗଲାଣି। ହଁ, ଭିଡ଼ିଓଟି ଟିକେ ଲେଟ୍ରେ ଅପଲୋଡ଼ ହେଲା, କିନ୍ତୁ ଭିଡ଼ିଓଟି 2-3 ଦିନ ତଳର। ମାନେ ଆପଣଙ୍କର 26ରେ ଅମାବାସ୍ୟା ଥିଲା, ଏ ଭିଡ଼ିଓଟି 24ର। ତ ସେ ଯାହା ବି ହଉ, ଆମେମାନେ ଲେଟ୍ରେ ଭିଡ଼ିଓ ଅପଲୋଡ଼ କଲୁ, କାହିଁକି ନା ଗୋଟେ ବାହାଘର ଥିଲା ବନାରସରେ। ଆମକୁ ତ ଯିବା ପାଇଁ ସୁଯୋଗ ମିଳୁନଥିଲା, କିନ୍ତୁ ସେ ବନାରସରେ ଗୋଟେ ସାଙ୍ଗର ବାହାଘର ଥିଲା, ସେଥିପାଇଁକି ଆମକୁ ସୁଯୋଗ ମିଳିଗଲା ଯିବା ପାଇଁ। ମନ ଖୋଜୁଥାଏ ଯାହା, କାଳ ପ୍ରାପତେ ହୁଏ ତାହା। ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ। ତ ଆମେ ବାଇ ରୋଡ଼ ହିଁ ଯାଇଥିଲୁ, କାହିଁକିନା ଆପଣମାନେ ଜାଣିଥିବେ ଏବେ ଟ୍ରେନ୍ର ହାଲତ କ'ଣ ସବୁ ଥିଲା। ଆଉ ଏଇଠୁ 3-4 ଘଣ୍ଟାର ରାସ୍ତା ଥିଲା, ତେଣୁ କିଛି ଅସୁବିଧା ନଥିଲା। ବାଟରେ ଆମେ ଚା ପିଇଥିଲୁ, ଡିନର୍ ବି କମ୍ପ୍ଲିଟ୍ କରିନଥିଲୁ। ଆଉ ଆମେ ରାତିରେ ଯିବାର ରିଜନ୍ ଏଇଆ ଥିଲା କି ବେଶୀ ଜାମ୍ରେ ଆମେ ଫସି ନଯାଉ ବୋଲି। କିନ୍ତୁ ଫାଇନାଲି ଆମେ ଅଳ୍ପ ଜାମ୍ରେ ଫସି ଯାଇଥିଲୁ। ସେମିତି ତ ଛୋଟ ମୋଟ ଘଟଣା ଘଟିବ। ତ ଯାହା ବି ହଉ, ଆମେ ଫାଇନାଲି ଆମ ଡେଷ୍ଟିନେସନ୍ରେ ପହଞ୍ଚି ଯାଇଥିଲୁ। ଆଉ ଏଇଠି ଦେଖିପାରୁଛନ୍ତି ନା, ଆମେ ଏତେ ଖୁସି କାହିଁକି ଅଛୁ? ଆଜ୍ଞା ହଁ, ଆମ ଖୁସିର ରିଜନ୍ ହେଲା ଏଇ ଆମ ସାଙ୍ଗ ଆମକୁ ଗୋଟେ ବର୍ଷ ପରେ ମିଳିଲା। ମାନେ ଗୋଟେ ବର୍ଷ ପରେ ଆମେ ତାକୁ ମିଟ୍ କରିପାରିଲୁ। ଟିକେ କଥାବାର୍ତ୍ତା ହେଇ ଆମେ ଶୋଇଲା ବେଳକୁ ରାତି ପ୍ରାୟ 1 ହେଇଯାଇଥିଲା। ସକାଳୁ ଉଠିକି ମୋତେ ଗୋଟେ ସୁନ୍ଦର ଭ୍ୟୁଟେ ମାନେ ମୋ କ୍ୟାମେରାରେ କ୍ୟାପଚର୍ କରିବାର ଥିଲା। ତ ରାତି ଏତେ ହେଇଯାଇଥିଲା ବୋଲି ଆମେ ସାମାନ କିଛି ବାହାରକୁ ବାହାର କରିନଥିଲୁ। ପ୍ରଥମେ ସେ ମୋ ଭାଣିଜୀ ଉଠିଲି ସାରିଲା ପରେ ମୁଁ ଆଗେ ତାକୁ ତା'ର ଜିନିଷ ହ୍ୟାଣ୍ଡ ଓଭର୍ କଲି। ଆଉ ଆମେମାନେ ଟିକେ ଅଳ୍ପ ବହୁତ ଖାଇ ପିଇ ଦେଇକି ବାହାରିଥିଲୁ ଘାଟକୁ ଯିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ନା, ଏତେ ଲଗେଜ୍ କାହିଁକି ଆମେ ନେଇକି ଯାଉଛୁ? ଘାଟକୁ ତ ଯାଉଛୁ, ଏତେ ଲଗେଜ୍ କାହିଁକି ନେଇକି ଯାଉଛୁ? ମୁଁ ଆପଣମାନଙ୍କୁ କହିଥିଲି ନା, ଆମେ ବନାରସ ଯାଉଛୁ। ଆଜ୍ଞା ହଁ, ବନାରସ। ସେଇଠୁ ଆମେ ଘାଟରୁ ଗାଧୋଇ ସାରିଲା ପରେ ଆମେ ଡାଇରେକ୍ଟ ବନାରସ ଯିବୁ। ମୁଁ ଏଇଟା ତ ମୋର, ମୁଁ ଆପଣମାନଙ୍କ ପାଇଁ ନା ବନାରସର ଭିଡ଼ିଓ ବି ଆଣିବି। ଏଇଟା ତ ମୋର ପ୍ରଥମ ଲଙ୍ଗ୍ ଭିଡ଼ିଓ। ମୁଁ ଆଶା କରିବି ଆପଣମାନଙ୍କ ସମସ୍ତଙ୍କର ଭଲ ରେସ୍ପନ୍ସ ମିଳିବ। ଆପଣମାନଙ୍କର ରେସ୍ପନ୍ସ, ଆପଣମାନଙ୍କର ଆଶୀର୍ବାଦ ମୋତେ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ପ୍ରେରିତ କରିବ। ମୋ ପାଖରେ ବହୁତ ସାରା ଭଲ ଭଲ ଭିଡ଼ିଓ ଅଛି, ବହୁତ ବୁଲିବା ଜାଗାର, ବହୁତ ଆଉ ସବୁ ଭଲ ଭଲ ଅଛି। ତ ମୁଁ ଆଗକୁ ଧୀରେ ଧୀରେ ଅପଲୋଡ଼ କରିବି। ଫାଇନାଲି ଏଇଠି 20-25 କିଲୋମିଟର ରାସ୍ତା ଥିଲା, ଘଣ୍ଟେଟା ଆମକୁ ଲାଗିଥିଲା। ଆଉ ଆମେମାନେ ଯାଇକି ମାନେ ଘାଟ ପାଖାପାଖିରେ ପହଞ୍ଚି ଯାଇଥିଲୁ। ଯେଉଁଠି ପାର୍କିଂ ହେଉଥିଲା, ଆମେ ସେଠି ପାର୍କିଂ କରିଦେଇଥିଲୁ। ପାର୍କିଂ ଏରିଆ ଠୁ ଘାଟ 7-8 କିଲୋମିଟର ଦୂର ଥିଲା। ଏଇଠି ସମସ୍ତେ "welcome Prayagraj" କହିକି ହାତ ଓହ୍ଲେଇକି ମାନେ ଓହ୍ଲଉଥିଲେ ଗାଡ଼ିରୁ। ବହୁତ ଏକ୍ସାଇଟମେଣ୍ଟ ସମସ୍ତଙ୍କ ଭିତରେ ଥିଲା। ସମସ୍ତେ ଯାଉଥିଲେ ପ୍ରୟାଗରାଜ, ଆମେ ଦେଖୁଥିଲୁ ଖାଲି ଭିଡ଼ିଓରେ। ଆଣ୍ଡ ଫାଇନାଲି ଆମେମାନେ ବି ଯାଉଛୁ, ତେଣୁ ଏକ୍ସାଇଟମେଣ୍ଟ କିଛି ଅଲଗା ଲେଭେଲର ଥିଲା। ଆମକୁ ଘାଟ ପର୍ଯ୍ୟନ୍ତ ଯିବାକୁ ହେଲେ ଆପଣମାନଙ୍କୁ ସେଠି ଅଟୋରେ କିମ୍ବା ବାଇକ୍ରେ ଯିବାକୁ ପଡ଼ୁଥିଲା। ଆମେମାନେ ପ୍ରିଫର୍ କରିଥିଲୁ ବାଇକ୍ରେ ଯିବା ପାଇଁ, କାହିଁକିନା ସାଙ୍ଗରେ ପିଲାମାନେ ଥିଲେ। ସେଥିପାଇଁକି ଘାଟ ପର୍ଯ୍ୟନ୍ତ ଯିବାକୁ ହେଲେ ବାଇକ୍ରେ ଯାଉଥିଲେ, କିନ୍ତୁ ତାଠୁ ଟିକେ ଦୂରରେ ଅଟୋରେ ସେମାନେ ଛାଡ଼ି ଦେଉଥିଲେ। ତ ଫାଇନାଲି ଆମେ ଦୁଇ ଦୁଇ ଜଣ ହେଇକି ଯାଇଥିଲୁ। ଦେଖନ୍ତୁ, ଲୋକମାନେ ନା ଚାଲି ଚାଲିକି ବି ଯାଉଛନ୍ତି। ଯେଉଁ ମାନେ ପାର୍କିଂ ଏରିଆ ହେଇଥିଲା ନା, ପାର୍କିଂ ଏରିଆର ପଛପଟଟା ଷ୍ଟେସନ୍ ଥିଲା। ତ ପାଖ ହେଉଥିଲା ଲୋକମାନଙ୍କୁ। ଯେଉଁମାନେ ବାଇ ରୋଡ଼ ସିଧା ସିଧା ଯାଉଥିଲେ, ସେମାନଙ୍କୁ ପାଖ ହେଉଥିଲା। କିନ୍ତୁ ବାଇକ୍ରେ ଆପଣମାନଙ୍କୁ ସେ ବୁଲାଣି କରିକି ନେଉଥିଲା, ସିଧା ରୋଡ଼ରେ ନେଉନଥିଲା। ସେଥିପାଇଁକି ଟିକେ ଟାଇମ୍ ବି ଲାଗିଥିଲା। ସେ ଯାହା ବି ହଉ, କୂଳରେ ଘାଟରେ ପହଞ୍ଚିବାକୁ ହେଲେ ତୁମକୁ ବାଇକ୍ରେ ଯିବାକୁ ପଡ଼ୁଥିଲା। ସେ ଆମେ ଫାଇନାଲି ଘାଟ ପାଖରେ ହିଁ ଯାଇକି ପହଞ୍ଚି ଯାଇଥିଲୁ। ସେଦିନ ବହୁତ ଭିଡ଼ ଥିଲା, କାହିଁକିନା କୁମ୍ଭ ସରି ସରି ଆସିଥିଲା ନା। ଯେତେ ସରି ସରି ଆସିବ ମେଳା, ସେତେ ଭିଡ଼ ଅଧିକ ବଢ଼ି ବଢ଼ି ଯିବ। ଏତେ ଲୋକଙ୍କର ଆରେଞ୍ଜମେଣ୍ଟ, ଏତେ ଲୋକମାନଙ୍କୁ ଦେଖିକି ମୋତେ ତ ବହୁତ ମାନେ କେମିତି କେମିତି ଲାଗୁଥିଲା, କ'ଣ ଯାଇକି ସେଠି କେମିତି ଗାଧେଇକି ଆସିବା ବୋଲି। କିନ୍ତୁ ଦେଖନ୍ତୁ, ମୋତେ ଏଇ ନଜାରାଟା ବହୁତ ସୁନ୍ଦର ଲାଗୁଥିଲା। ଏତେ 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 ଲୋକ ଥିଲେ ନା, ଆପଣମାନଙ୍କୁ କେହି ଠେଲା ପେଲା କରୁନଥିଲେ। ଆରାମସେ ଯାଉଥିଲୁ, ଗାଧେଇକି ପୁଣି ବାପସ ଆସି ଯାଉଥିଲେ ସମସ୍ତେ। ଏତେ ଲୋକଙ୍କୁ, ଲକ୍ଷ ଲକ୍ଷ ଲୋକଙ୍କର ଆରେଞ୍ଜମେଣ୍ଟ କରିବା କିଛି ବଡ଼ କଥା ନଥିଲା। ଯାହା ବି ହଉ, ଆମେ ବି ଯାଇକି ପ୍ରଥମେ ଆମେ ଲେଡ଼ିଜ୍ ଗ୍ରୁପ୍ ଯାଇଥିଲୁ। ଗଙ୍ଗା ମାଆଙ୍କୁ ପ୍ରଣାମ କରିକି ଭିତରକୁ ଯାଇଥିଲୁ ଡୁବକି ଲଗାଇବାକୁ। ଆଗେ ଆମେ ତିନି ଜଣ ଡୁବକି ଲଗାଇ ଆସିଲା ପରେ ଛୁଆକୁ ସେମାନେ ରଖିଥିଲେ ବଏଜ୍ ଗ୍ରୁପ୍। ତ ଆମେ ଆସିଲା ପରେ ସେମାନେ ଡୁବକି ଲଗାଇବାକୁ ଗଲେ। ଏମିତି ଜଣେ ମିଶି ମିଶି ମାସିକି ଆମେ ଡୁବକି ଲଗେଇକି ଫାଇନାଲି ଫେରି ଆସୁଥିଲୁ। ଫେରି ଆସିବା ବାଟରେ ଆମକୁ ଏଇ ତିଲକ ଲଗାଇବାକୁ ଦେଖି, ମାନେ ସମସ୍ତେ ଏମିତି ତିଲକ ଲଗାଉଥିଲେ, ତ ଆମେ ବି ଲଗେଇଲୁ। ଆମକୁ ବି ଇଚ୍ଛା ହେଲା ଲଗାଇବା ପାଇଁ ତିଲକ। ଆକ୍ଚୁଆଲି ଲଗେଇଲେ ନା ଆପଣମାନଙ୍କ ମନରେ ଗୋଟେ ପଜିଟିଭ୍ ଭାଇବ୍ସ ଆସେ, ଗୋଟେ ବହୁତ ସୁନ୍ଦର, ମାନେ କ'ଣ କହିବି, ସୁନ୍ଦର ଫିଲିଙ୍ଗସ୍ ଆସେ ଆପଣମାନଙ୍କ ଭିତରେ, ଗୋଟେ ପବିତ୍ରତା ଆସେ। ତେଣୁ ସମସ୍ତେ ନା, ସମସ୍ତେ ଠାକୁର ପୂଜା କରିସାରିଲା ପରେ ସମସ୍ତେ ତିଲକ ସେଥିପାଇଁ ହିଁ ଲଗାନ୍ତି। ଯାହା ବି ହଉ, ସମସ୍ତେ ଲଗେଇଥିଲେ ଆଉ ଛୁଆମାନେ ତ ତାଙ୍କର ଖେଳିବାରେ ପୁରା ମସ୍ତ ବିଜି ଥିଲେ। ଆମେମାନେ ବି ଲଗେଇ ସାରିଲା ପରେ ଟିକେ ଫଟୋ ଫଟୋ କିଛି ନେଇଥିଲୁ। ଆଉ ଏତେ ଦିନ ପରେ ମାନେ ଭେଟ ହେଇଛୁ, ତ ରିଲ୍ ବିଲ୍ ବି ବନେଇଥିଲୁ। ଏବେ ତ ଟ୍ରେଣ୍ଡିଙ୍ଗ ଚାଲିଛି "ୟେ ହେ ପ୍ରୟାଗରାଜ", ତ ସେ ଗୀତରେ ଆମେ ଗୋଟେ ଭିଡ଼ିଓ ବି ବନେଇଥିଲୁ। ଆଉ କିଛି କିଛି ଫଟୋ ଯେଉଁ ଆମେ କ୍ୟାପଚର୍ କରିଥିଲୁ, ଅଳ୍ପ ବହୁତ ଫଟୋ ବି ମୁଁ ଏଠି ରଖିଦେଇଛି। ଆଉ ଲାଷ୍ଟରେ ଆମେ ହର ହର ଗଙ୍ଗେ କହିକି ସେଠୁ ବିଦାୟ ନେଇଥିଲୁ। ବହୁତ ବଢ଼ିଆ ଥିଲା ଅନୁଭୂତି। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ଆଗକୁ ପୁଣି ଦେଖା ହେବା ଏକ ନୂତନ ଭିଡ଼ିଓ ସହିତ। ରହୁଛି।